ପିଲାମାନେ ଆସ ଆଜି ଆମେ ଅବଧାନେ କୁହନ୍ତି କଥାମାଳା ବା ସିରିଜ୍ ଅଫ୍ ଷ୍ଟୋରିରୁ ଆଚାର୍ଯ୍ୟଙ୍କ କଥିତ ଗୋଟିଏ ଅମୂଲ୍ୟ ଓଡ଼ିଆ ଢଗ ବିଷୟରେ ଶୁଣିବା ଆଉ ଶିଖିବା। ଏହି ପ୍ରଚଳିତ ଢଗଟି ଓଡ଼ିଆ ଲୋକଗୀତ ତଥା ଭଜନର ଅଂଶ ଆକାରରେ ପ୍ରଚଳିତ ହୋଇଥାଏ, ଯାହାର ଶୀର୍ଷକ ବା ଟାଇଟଲ୍ଟି ହେଉଛି ମନ ପାରାରେ ଜୀବୁତୁ ଉଡ଼ି ଉଡ଼ିକା। ଆକ୍ଷରିକ ଅର୍ଥ ଅନୁସାରେ ମନକୁ ଗୋଟିଏ ପାରା ବା ପିଜନ୍ ରୂପ ଦେଇ ଉଡ଼ି ଉଡ଼ି ଯିବାର ପ୍ରକ୍ରିୟାକୁ ଦର୍ଶାଇଥାଏ। କିନ୍ତୁ ଏହା କ'ଣ ଗୋଟିଏ ପାରା ବା ଚଢ଼େଇର ଉଡ଼ିବାର ସ୍ୱାଭାବିକ କ୍ରିୟାକୁ ବୁଝାଇଥାଏ କି? ନା, ପକ୍ଷୀ ତ ସାଧାରଣରେ ଉଡ଼ିଥାଏ। ଏହାର ସାରତତ୍ଵ, ଗୁଢ଼ତତ୍ଵ ଏବଂ ଆଧ୍ୟାତ୍ମିକତାର ଭାବ ବହୁତ ଗଭୀର ଏବଂ ଅମୂଲ୍ୟ। ପିଞ୍ଜରା ଭିତରେ ପାରାଟିଏ ବା ଚଢ଼େଇଟିଏ ବନ୍ଦୀ ହୋଇ ରହିଲା ପରି ସାଂସାରିକ ବନ୍ଧନରେ ଆମମାନଙ୍କର ମନ ଜୀବନସାରା ବାନ୍ଧି ହୋଇ ରହିଥାଏ। ଯେମିତି ପଞ୍ଜୁରୀର ଦ୍ୱାର ଖୋଲିଗଲେ ପାରାଟି ଖୋଲା ଆକାଶର ମୁକ୍ତ ବିହଙ୍ଗ ପରି ଉଡ଼ି ଉଡ଼ି ଚାଲିଯାଏ ଏବଂ ଅସୀମ ଆନନ୍ଦକୁ ଅନୁଭବ କରେ, ଠିକ୍ ସେହିପରି ସାଂସାରିକ ବନ୍ଧନରୁ ମୁକ୍ତ ଏହି ପାରାରୂପୀ ମନଟି ଈଶ୍ୱରଙ୍କର ଭକ୍ତିଭାବରେ ଆଧ୍ୟାତ୍ମିକତାର ମୁକ୍ତ ଆକାଶରେ ଅସୀମ ଆନନ୍ଦକୁ ଅନୁଭବ କରି ତା'ର ଲକ୍ଷ୍ୟସ୍ଥଳ ବା ପରମାତ୍ମାଙ୍କର ସାନ୍ନିଧ୍ୟ ପାଇଁ ଚାଲିଯାଇଥାଏ। ଜୀବନରେ ବଞ୍ଚିଥିଲା ବେଳେ ଆମେ ସାଂସାରିକ ବନ୍ଧନର ଚାପରୁ ବା ଟେନସନ୍ରୁ ମୁକ୍ତ ହୋଇପାରିବାର କ'ଣ କିଛି ଉପାୟ ବିଷୟରେ ଏହି ଢଗଟିରେ ଲୁଚି ରହିଛି କି? ହଁ, ଯଦି ଆମେ ମନକୁ ଭକ୍ତିର ଡେଣା ଲଗାଇ ଆଧ୍ୟାତ୍ମିକତାର ଆକାଶରେ ପ୍ରତିଦିନ କିଛି ସମୟ ଉଡ଼ିବା ପାଇଁ ଛାଡ଼ିଦେବା, ତେବେ ମନ ଆମର ମୁକ୍ତ ପାରାଟି ପରି ଆନନ୍ଦ ଅନୁଭବ କରିବ। ଧନ୍ୟବାଦ।